ନମସ୍କାର ଆଉ ଭାଇମାନେ, ଯେତେ ଜଣ ବି ଆଜି ଓଡ଼ିଶାରୁ ଆମ ଆପଣମାନେ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଉ ଆଜିକାଲି ମୁଁ ବହୁତ ଭିଡ଼ିଓ ଦେଖୁଛି ଆଉ ୟୁଟ୍ୟୁବରେ, ଫେସବୁକ୍ରେ, ଆଉ ବହୁତ ଲୋକ ବହୁତ କଥା କହିଲେଣି, ଭଲ କଥା କହୁଛନ୍ତି। ଆଉ କେରଳ ବିଷୟକୁ ନେଇକି, କେରଳ କେମିତିକା ଜାଗା, କେମିତି ରହନ୍ତି, ସେଠିକାର ଲୋକ କ'ଣ, କେମିତିକା ଲୋକ, କେମିତି ବ୍ୟବହାର କରନ୍ତି ସେମାନେ, ମୁଁ ସେଇ ଉପରେ କଥା କହିବି। ଏଠିକାର ଲୋକ 95%ରୁ ଅଧିକ ଲୋକ, ଏଠିକାର ଲୋକମାନେ ସମସ୍ତେ ପଢ଼ା ଲେଖା ଲୋକମାନେ, ସମସ୍ତେ ପଢ଼ା ଲେଖା ଲୋକମାନେ। ବହୁତ କମ୍ ଲୋକ, ଗୋଟେ 4-5% ଲୋକ ଏଠିକାର ନ ପଢ଼ିଥିବା ଲୋକମାନେ ଅଛନ୍ତି। ଆଉ ବାକି ସବୁ 95ରୁ ଅଧିକ ଲୋକ, ସେମାନେ ସବୁ ପଢ଼ା ଲେଖା ଲୋକ ଅଛନ୍ତି। ଏଠି କ'ଣ ଜାଣନ୍ତି? ଏଠି ବେଶୀ ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ, ତିନି ପ୍ରକାର ଲୋକ ଅଛନ୍ତି ଏଠି। ଆଉ ଅଲଗା ଇଏର ତ ମୁଁ ଜାଣିନି, ଅଲଗା କ'ଣ ରିଲିଜିଅନ୍ର ତ ମୁଁ ଜାଣିନି। ଆଉ ବେଶୀ କହିଲେ କି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଅଛନ୍ତି। ଏଠି କ'ଣ ହୁଏ ଜାଣିଛୁ କି ନାହିଁ? ତିନି ପ୍ରକାର ଲୋକ ତିନି ପ୍ରକାର ଧର୍ମକୁ ଫଲୋ କରନ୍ତି। ଫଲୋ ନ କଲେ ବି ସେମାନେ ରେସପେକ୍ଟ ଦିଅନ୍ତି। ହିନ୍ଦୁ ଲୋକ ଖ୍ରୀଷ୍ଟିଆନକୁ, ମୁସଲମାନକୁ ରେସପେକ୍ଟ ଦିଅନ୍ତି, ଆଉ ଖ୍ରୀଷ୍ଟିଆନ ଲୋକ ହିନ୍ଦୁକୁ, ମୁସଲମାନକୁ ରେସପେକ୍ଟ ଦିଅନ୍ତି, ଆଉ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମୁସଲିମ ଲୋକମାନଙ୍କୁ ମଧ୍ୟ ରେସପେକ୍ଟ କରନ୍ତି। ୟାର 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 ଏଇଟା କେମିତି ହେଉଛି ଜାଣିଛ କି ନାହିଁ? ଏଠିକାର ଲୋକ ସମସ୍ତେ ଏଜୁକେଟେଡ଼ ଲୋକମାନେ, ସମସ୍ତେ ପଢ଼ା ଲେଖା ଲୋକମାନେ, ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ମେନ୍ କଥା କ'ଣ ଜାଣିଛ କି? ଏଠି ଜାଣିଛ, ଏଠି ଚୋର, ଡକାୟତ, ମାରପିଟ ଏଯାକ ଜମାରୁ ନାହିଁ। ଏଠିକାର ଲୋକ କ'ଣ କରନ୍ତି ଜାଣିଛ କି ନା? ଭୟ କାହା କରନ୍ତି ଜାଣିଛ? ଆମେ ନାଇଁ କି ଯେଉଁ ପର୍ଯ୍ୟନ୍ତ ପୋଲିସକୁ, ଯେଉଁ ପର୍ଯ୍ୟନ୍ତ ଆମେ ଭୟ କରବାନି, ଆମ ରାଜ୍ୟ କେବେ ମଧ୍ୟ ଆଗକୁ ବଢ଼ବନି। ଆଉ ଏଇଟା ଜାଣିଥାନ୍ତୁ, ଏଠିକାର ଲୋକମାନେ ପୋଲିସକୁ ସବୁଠାରୁ ଅଧିକ ଭୟ କରନ୍ତି। ଏଠିକାର ଲୋକମାନେ ବହୁତ, ମାନେ ବହୁତ ଭୟ କରନ୍ତି, ଆଉ ପୋଲିସକୁ ଦେଖିଲେ ବହୁତ ଡରନ୍ତି। ଆଉ ଏଇଥିପାଇଁ ସେମାନେ ବହୁତ ଆଗକୁ ଯାଉଛନ୍ତି। ହେଲା, ଯେଉଁ ପର୍ଯ୍ୟନ୍ତ ଆମେ ପୋଲିସକୁ ଡରବାନି। ଆଉ ଏଠିକାର ପୋଲିସ କ'ଣ ଜାଣିଛ କି ନାହିଁ? ଏଠିକାର ପୋଲିସ ଯେକୌଣସି କାମ କଲେ ମଧ୍ୟ ସେ ନ୍ୟାୟରେ କାମ କରିବ। ଆଉ ଆମ ସେ ଓଡ଼ିଶା ଭଳିଆ ନାଇଁ କି ଏପଟେ ପଇସା ଖାଇ, ସେପଟେ ପଇସା ଖାଇ କୌଣସି କାମ, ଏମିତିକିଆ କାମ କେବେ କରିବନି। କେରଲା ପୋଲିସ ବିନା ପଇସାରେ ସେ ଅରିଜିନାଲ୍ କାମ କରିକି ଦେଖେଇବ। ଏଇଥିପାଇଁ ବୋଲି ଆଉ କେରଲା ଲୋକ ବହୁତ ଡରନ୍ତି, ଆଉ ଅନ୍ୟାୟକୁ ସିଏ କେବେ ପସନ୍ଦ କରିବନି। ପୋଲିସ କ'ଣ, ଏଠିକାର ଲୋକ ବିଲକୁଲ ପସନ୍ଦ କରିବେନି ଅନ୍ୟାୟକୁ। ଆଉ କଥା କ'ଣ, ଚୋରି ହାରି କଥା ମୁଁ କହୁଛି। ଚୋରି ହାର କଥା ନାଇଁ କି ଆପଣ ଯଦି ଗୋଟେ ବାଇକ୍ରେ ଯାଉଛନ୍ତି କି କାର୍ରେ ଯାଉଛନ୍ତି, ଆପଣଙ୍କ ଗାଡ଼ି ଚାବି ଲଗେଇକି ମଧ୍ୟ ସେ ଗାଡ଼ି ନାଇଁକି ରାସ୍ତା ସାଇଡ଼୍ରେ, ଆପଣ ଯଦି ସାଇଡ଼୍ରେ ବି ରଖିଛନ୍ତି, ସାଇଡ଼୍ରେ ରଖିକି ଆଡ଼େ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କର ଗାଡ଼ିରୁ ଚାବି କିଏ କାଢ଼ିବେନି କି ଆପଣଙ୍କ ଗାଡ଼ି କିଏ ନେବେନି। ଆପଣଙ୍କ ଚାବି କିଏ କାଢ଼ିବେନି କି ଆପଣଙ୍କ ଗାଡ଼ି ନେବେନି। ଯଦି ଆପଣଙ୍କ ଗାଡ଼ି ଯେଉଁ ଜାଗାରେ ଥିଲା, ସେ ଗାଡ଼ି ଜାଗାରେ ଯଦି ଗାଡ଼ି ନାହିଁ ବୋଇଲେ ଜାଣନ୍ତୁ, ଆପଣଙ୍କ ରଖିଥିବା ଜାଗାରୁ ଟିକେ ପାଖରେ କେଉଁ ଜାଗାକୁ ଟିକେ ସାଇଡ଼୍ କରି କିଏ ଗୋଟେ କାଢ଼ିକି ନେଇକି ସାଇଡ଼୍ରେ ରଖିଦେଇଥିବ, ଏମିତି ହେଇଥିବ। କିନ୍ତୁ ଆପଣଙ୍କର ଗାଡ଼ି କେବେ ମଧ୍ୟ କିଏ ଚୋରି କରିକି ନେବନି। ଏମିତିକିଆ ରାଜ୍ୟ ହେଉଛି କେରଳ, ବୁଝିଲ କି ନାହିଁ? ଆଉ ଏଠିକାର ହସ୍ପିଟାଲିଟି କ'ଣ ଜାଣିଛନ୍ତି କି ନାହିଁ? ଏଠିକାର ହସ୍ପିଟାଲିଟି ଏତେ ଭଲ, ପ୍ରାଇଭେଟ୍ ହସ୍ପିଟାଲ ଠାରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏତେ ଭଲ, ଏତେ ଭଲ ଟ୍ରିଟମେଣ୍ଟ ଏତେ ହୁଏ ଯେ, ଜାଣିଛନ୍ତି, ବାହାର ଦେଶରୁ ଲୋକ ଆସିକି କେରଳାରେ ଆସିକି ଟ୍ରିଟମେଣ୍ଟ କରନ୍ତି। କ'ଣ ପାଇଁ? କାହିଁକି କେରଳାର ହସ୍ପିଟାଲିଟି ବହୁତ ଭଲ। ଆପଣମାନେ ଜାଣିନଥିବେ, ମୁଁ ଯେଉଁ ହୋଟେଲରେ କାମ କରୁଛି, ସେ ହୋଟେଲ ସାମ୍ନାରେ ଗୋଟେ ବହୁତ ବଡ଼ ହସ୍ପିଟାଲ ଅଛି। ସେ ହସ୍ପିଟାଲକୁ ବାହାର ଦେଶରୁ ବେଶୀ, ମାନେ ଆମ ଦୁବାଇର ଲୋକମାନେ ଆସିକି ଏଠି ଟ୍ରିଟମେଣ୍ଟ କରନ୍ତି। ମାସେ, 2 ମାସ, ସପ୍ତାହଟେ, 2 ସପ୍ତାହ ଥାଇକି ଏଠି ଟ୍ରିଟମେଣ୍ଟ କରିକି ଭଲ ହେଇକି ଯାଆନ୍ତି। ଏମିତି ଅଛି କେରଳାରେ, ବୁଝିଲେ କି ନାହିଁ? ଆଉ ତାପରେ ଏଠିକାର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଷ୍ଟ୍ରିକ୍ଟ। କ'ଣ କରନ୍ତି ଜାଣିଛ କି ନାହିଁ? ଏଜୁକେସନ୍ ଉପରେ। ଏବେ କ'ଣ ହେଇଛି ଜାଣିଛନ୍ତି କେରଳାରେ? କେରଳାରେ ନାଇଁ କି ଆଉ ପ୍ରଥମରୁ ଯେ ଫାର୍ଷ୍ଟ କ୍ଲାସ୍ରୁ ଯେ +3 ପର୍ଯ୍ୟନ୍ତ ଯିଏ ଯେତେ ପଢ଼ିପାରିଲା, ସମସ୍ତଙ୍କ ପାଇଁ ଏଜୁକେସନ୍ ଫ୍ରି। ଏଜୁକେସନ୍ ସମସ୍ତଙ୍କ ପାଇଁ ଫ୍ରି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏମିତି କରାଯାଇଛି ଏବେ ରୁଲ୍ସ କେରଳାରେ ଭାଇ। ଏଇଥିପାଇଁ ଏଜୁକେସନ୍ରେ ନିହାତି ଆମ ଓଡ଼ିଶାରେ ଲୋକମାନେ ଯଦି ଧ୍ୟାନ ଯଦି ଦେବେ ବୋଇଲେ, ଆମ ରାଜ୍ୟ ନାଇଁକି ବହୁତ, ଆମର ଓଡ଼ିଶାରେ ବହୁତ ଆଗକୁ ଡେଭଲପ୍ ହେବ। ଯେଉଁ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଲୋକ ପଢ଼ିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଏଜୁକେସନ୍ ଉପରେ ଧ୍ୟାନ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଓଡ଼ିଶା କେବେ ମଧ୍ୟ ଡେଭଲପ୍ ହେବନି। ମୋତେ ଲାଗୁଛି ଆମ ଓଡ଼ିଶା ଆଉ କେରଳା ଠାରୁ ମୋତେ କମ୍ ସେ କମ୍ ଗୋଟେ 15ରୁ 20 ବର୍ଷ ପଛରେ ଅଛି, ବହୁତ ଆଗରେ ଅଛି। ଏଠିକାର ଲୋକମାନେ କ'ଣ କରନ୍ତି ଜାଣିଛ? ଏଠିକାର ଲୋକ ମୋତେ ଲାଗୁଛି ଏମାନେ ଦୁବାଇକୁ ଫଲୋ କରୁଛନ୍ତି, ବାହାର ଦେଶକୁ ଫଲୋ କରୁଛନ୍ତି। ଏମାନେ ବାହାର ଦେଶରେ ବହୁତ ରହୁଛନ୍ତି, ବାହାର ଦେଶକୁ ବହୁତ ଫଲୋ କରୁଛନ୍ତି। ଏମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ତାପରେ ବାହାରକୁ ଯାଉଛନ୍ତି, ପଇସା କମାଉଛନ୍ତି, ବାହାର ଦେଖୁଛନ୍ତି ସବୁ ବିଷୟବସ୍ତୁ କ'ଣ ଚାଲୁଛି ନ ଚାଲୁଛି, ସେଇ ହିସାବରେ ଏମାନେ ଚାଲୁଛନ୍ତି। ନଫରତ ନାହିଁ ଏମାନଙ୍କ ପାଖରେ, କୌଣସି ନଫରତ ନାହିଁ। ଏମାନେ ଏତେ ଭଲ ଲୋକ ଯେ ଏମାନଙ୍କ ସହିତ ତୁମେ ଟିକେ ନିହାତି ଯାହା ହେଲେ ବି ସମସ୍ତଙ୍କୁ ରେସପେକ୍ଟ ଦରକାର ହେଲେ ମଧ୍ୟ ଏମାନଙ୍କୁ ରେସପେକ୍ଟ ଦେଲ ବୋଲି ଏମାନେ ଏତେ ପ୍ରେମ କରିବେ ଯେ ଆଉ କିଛି କହନି। ଏମାନେ ନାଇଁ କି ଅଛନ୍ତି, ମାନେ ମୁଁ ଯାହା ଫିଲ୍ କରିଛି, ଏଠିକାର ଲୋକମାନେ ମାନେ ଗୋଟେ ଏମାନଙ୍କ ସହିତ ଭଲ ବ୍ୟବହାର ଦେଖେଇଲ, ଏମାନେ ନାଇଁ କି ଆଉ ଭାଇ ଭାଇ ପୁଅମାନଙ୍କ ଭଳିଆ ଏମାନେ ଦେଖିବେ। ସେମିତିକିଆ ଲୋକମାନେ ଅଛନ୍ତି ଏଠି କେରଳାରେ। ଏତେ ଭଲ ଲୋକମାନେ ଅଛନ୍ତି ଯେ ମୁଁ ଭାବୁଛି ଆମ ଭାରତରେ ସବୁଠାରୁ ଭଲ ରାଜ୍ୟ ହଉ, ଭଲ ମାନେ ଏଜୁକେସନ୍ରେ ଫାଷ୍ଟ, ମାନେ ମୋତେ ଲାଗୁଛି ଆମର କେରଳା ଏକା ହେଇଥିବ। କାହିଁକି ମାନେ ମୁଁ ରହିକି ଜାଣିଛି ଏଠିକାର ଲୋକମାନେ କେମିତି, କେତେ ନିରୀହ ଲୋକ, ଏତେ ଭଲ ଲୋକମାନେ ମୁଁ ଆଉ ଭାଇ ଦୁନିଆରେ କେବେ ଦେଖିନଥିଲି କି ଆଉ ଦେଖିବି ନାହିଁ। ଏଇଥିପାଇଁ ସମସ୍ତେ ଟିକେ ପଢ଼ା ଲେଖାରେ ଧ୍ୟାନ ଦିଅ। ଆଉ ଇଏ କ'ଣ, ଏ ନଫରତ ଇଏ ଯାକ ସବୁ ଠିକ୍ ନାହିଁ। ଯେତେ ଆମେ ନଫରତ ବଢ଼େଇବା, ଯେତେ ଆମେ ଘୃଣା କରିବା, ସେତେ ଆମେ ନାଇଁକି ତଳକୁ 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 ଯିବା। ଆମ ରାଜ୍ୟକୁ ଯଦି ଆମେ ଯଦି ଆଗକୁ ବଢ଼ିବାକୁ ହେଲେ ଏସବୁ ନଫରତକୁ ଛାଡ଼ବା ଆଉ ଆମେ ଆଗକୁ ବଢ଼ିବା। ଯଦି ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।